ଅନୁକୂଳ ଥିବାରୁ ରାଜ୍ୟରେ ଆରମ୍ଭ ହୋଇଗଲାଣି ଚାଷ କାମ, ହେଲେ ଏ ଯାଏ ଚାଷୀଙ୍କୁ ମିଳିଲାନି ସରକାରୀ ବିହନ। କେଉଁଠି ଗଜା ହେଉନି ତ ଆଉ କେଉଁଠି ବିହନ ଅଭାବ, ବାଧ୍ୟ ହୋଇ ବାହାରୁ ଚଢ଼ା ଦରରେ ବିହନ କିଣୁଛି ଚାଷୀ। ଚାଷ ପାଇଁ ତରତର ଚାଷୀ, କ୍ଷେତ ପ୍ରସ୍ତୁତ ହେଲେ ମିଳୁନି ସରକାରୀ ବିହନ, ଯେଉଁ କେତେ ଜଣଙ୍କୁ ମିଳିଛି ତାହା ହେଉନି ଗଜା, ଏମିତି ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଘସିପୁରା ଅଞ୍ଚଳର ଚାଷୀ। ବେକାର ବିହନ ଚାଷୀଙ୍କ ଟେନସନ ବଢାଇ ଦେଇଛି, ବାଧ୍ୟ ହୋଇ ବାହାରୁ ଚଢ଼ା ଦରରେ ବିହନ କିଣୁଛନ୍ତି ଚାଷୀ। ସରକାରୀ ବିହନ ନେଇଥିଲୁ, ଚାରି ପକେଟ ନେଇଥିଲୁ, ସେ ତାକୁ ପକେଇଲୁ, ଭଲ ହେବ ଗଜା, ଗଜା ଆସିଲାନି ଭଲ ବି, ଗଜାଟା ବି ପୁରା ଭଲ ଆସିଲାନି, ଅନ୍ୟ ଧାନ ସବୁ ଭଲ ଆସିଲା ଗଜା। ସେ ଏକାଳ ପକେଇଥିଲୁ, ଅନ୍ୟ ବ୍ରିଡ୍ ପକେଇଥିଲୁ, ଆକୁ ବି ପକେଇଥିଲୁ, କିନ୍ତୁ ଇଏ 40% ଆସିଲା ଆଉ ଆସିଲାନି। ନା ସରକାରୀ ଅଫିସକୁ ଆମେ ଯାଇଛୁ, ଦୁଇ ତିନି ଥର ଯାଇଛୁ ବିହନ ପାଇଁ, କିନ୍ତୁ ଯେତେବେଳେ ପଚାରିନେ କହିଲେ ନା ବିହନ ନାହିଁ, ଫାଉଣ୍ଡେସନ ବିହନ ଯେତେବେଳେ ଯାଇଛୁ ଆଣି ମାଗିଛୁ ନାହିଁ କରୁଛନ୍ତି, କହିଲେ ନା ନାହିଁ, କିନ୍ତୁ ବାହାରେ ସେ ଜିନିଷଗୁଡ଼ା ବିକ୍ରି ହେଉଛି। କଳାହାଣ୍ଡି ଜିଲ୍ଲାରେ ବି ବିହନକୁ ନେଇ ସମସ୍ୟା, ଚାଷ କାମ ଆରମ୍ଭ ହୋଇଯାଇଥିବା ବେଳେ ଏଯାଏ ସରକାରୀ ବିହନ ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧର୍ମଗଡ଼ ବ୍ଲକରୁ 9000 କ୍ୱିଣ୍ଟାଲ ବିହନ ଆବଶ୍ୟକ ଥିବା ବେଳେ ଆସିଛି ମାତ୍ର 3851 କ୍ୱିଣ୍ଟାଲ, ଫଳରେ ମୂଳ ରେଟ୍ରୁ ଦେଢ଼ ଗୁଣା ଅଧିକ ଦରରେ ବିହନ କିଣିବାକୁ ବାଧ୍ୟ ହେଉଛି ଚାଷୀ। 9000 କ୍ୱିଣ୍ଟାଲର ରିକ୍ୱାୟାରମେଣ୍ଟ ଜାଗାରେ ଯଦି 4000 କ୍ୱିଣ୍ଟାଲ ଆସିବା ଏବେ ତ ବେଲେ ଚାଷୀ କେବେ ବିହନ ଆଣିବା ଆଜ୍ଞା, କେବେ ତଲି ପକାବା, କେବେ ରୋବା? ଚାଷୀମାନଙ୍କେ ଯଥାଶୀଘ୍ର ପର୍ଯ୍ୟାପ୍ତ ପରିମାଣର ଧାନ ବିହନ ପ୍ୟାକ୍ସମାନଙ୍କେ ଯୋଗାଇ ଦିଆଯାଉ, ଯେନ୍ ଡିଲର୍ମାନଙ୍କେ ଦିଆହେଉଛି ଆଜ୍ଞା, ସେଟା ବହୁତ ମାତ୍ରାରେ କଳାବଜାରୀ ହେଉଛି। ଆର୍ ବିଭାଗ ତରଫରୁ ଆଉ ପ୍ରଶାସନ ତରଫରୁ ବି, ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବି, ଏ କଳାବଜାରୀକେ ରୋକବା ଲାଗି ଆପଣଙ୍କର ଚଢ଼ଉ ଫଡ଼ୁ କାର୍ଯ୍ୟକ୍ରମ ସବୁ ହେବାର କଥା। ଚାଷ ପାଇଁ ତରତର ଚାଷୀ, ପାଗ ଅନୁକୂଳ ହେଲେ ବିହନ ମିଳୁନଥିବାରୁ ଆଗେଇ ପାରୁନି କାମ, ଯାହାକୁ ନେଇ ଚିନ୍ତାରେ ଚାଷୀ। କେନ୍ଦୁଝରରୁ ଅଭୟ ମହାପାତ୍ର, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।